ଯାହା ହଉ ମୋ ଧରମ ଭାଇ ସୁଶାକୁ ବହୁତ ବହୁତ ଧନ୍ୟବାଦ। ତ କହିଥିଲି କମଳା ଖୋଜି ଖୋଜି ଆଣିବୁ, ପାଞ୍ଚଟି ପାଇଲା କିନ୍ତୁ ଖୋଜି ଖୋଜିକି ଆଣିବୁ। ଏଇଟା ଆଜି ପୂଜାରେ ଲାଗିବ। ହେ ଭଗବାନ, ମୋ ସ୍ୱାମୀକି ସବୁବେଳେ ଘଣ୍ଟ ଘୋଡ଼େଇକି ରଖେ। ସପୁଟି କେମିତି ହେଇଛି ମୋ ଭାଇ, ମୁଣ୍ଡଟା ଯେମିତି ହେଉ ସପୁଟି ସେମିତି ହେଇଛି। ଓଃ ପ୍ରଭୁ, ଆଜି ପୂଜାଟି ମୋର ସଫଳ ହଉ। ମୋ ସ୍ୱାମୀକି ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାଉ ଠାକୁରେ। ହେ ପ୍ରଭୁ ଜଗନ୍ନାଥ, ହେ ତ୍ରିନାଥ ଠାକୁର, ହେ ମା ସରସ୍ୱତୀ, ହେ ମା ସାରଳା, ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ମୁଁ ଆଜି କାଷ୍ଟା ଉପାସ କରିଛି, ଟିକେ ବି ଆଜି ପଣା ଟିକେ ପାଣି ଟିକେ ବି ପିଇନି, କାହିଁକି ନା ମୋ ସ୍ୱାମୀକୁ ଆପଣ ଘଟ ଘୋଡ଼ିକି ରଖିଥାନ୍ତୁ ଠାକୁରେ। ସବୁବେଳେ ଏମିତି ସାବିତ୍ରୀ ଓଷା କରୁଥିବି, ସବୁବେଳେ ଉପାସ ଭୋକରେ ପଡ଼ିକି ତୁମକୁ ଡାକୁଥିବି ଠାକୁରେ। ସେ ମୋ ଉତ୍ତମାନୀ, ମୁଁ ତାଙ୍କ ଅପରାଜିତ। ସବୁବେଳେ ଆମ ଯୋଡ଼ିକୁ ଏମିତି ହସ ଖୁସିରେ ରଖିଥାଉ, ତାଙ୍କ ଆଳୁ ଗୋଦାମରେ ବେପାର ଚଢ଼ି ଯାଉ, ତାଙ୍କ ଆଳୁ ଗୋଦାମରେ ଲୋକ ଆସି ଖୁନ୍ଦି ହେଇଯାଆନ୍ତୁ। ଆଳୁ ବେପାର ଯେମିତି ଆରଥର ବାତ୍ୟାରେ ସବୁ ରେଟ୍ ବଢ଼େଇକି ବିକିଥିଲେ, ଏ ବର୍ଷ ବି ସେମିତି ରେଟ୍ ବଢ଼େଇକି ବିକନ୍ତୁ ଠାକୁରେ। ଯେଉଁ ଯେଉଁ ଫଳ ତୁମ ଭୋଗରେ ଲାଗେ ପ୍ରଭୁ ସବୁ ଆଣିଛି, ମୋ ଭାଇ କହିଥିଲି ସବୁଆଡ଼ୁ ରୁଣ୍ଡେଇକି ଆଣିଛି, ଲିଚୁ ଷ୍ଟ୍ରବେରୀ ପର୍ଯ୍ୟନ୍ତ ଆଣିଛି। ଆଉ ଗୋଟେ ଫଳ କ'ଣ ଲାଗେ ମୋର ସେଇଟା ମନେ ପଡ଼ୁନି, ତାକୁ ବି ଆଣିଛି। ପ୍ରଭୁ ମୁଁ ଆସୁଛି, ଏଇ ଭୋଗ ଲଗେଇଲି ପ୍ରଭୁ, ସେତିକି କରିବ ମୋ ସ୍ୱାମୀକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥିବ ଠାକୁରେ। ଆଶ୍ଚର୍ଯ୍ୟ କଥା, ମୁଁ ତାକୁ 50 ଥର କହିଲିଣି ସର୍ବତରା ନେଇକି ଆସ, କ'ଣ ଗୋଟେ ଇଏ ଆଜି ମୋ ପାଖରୁ ଖାଇବ, ଆଉ ଖାଇବ ଆଜି ସେ ବାପ ଘରକୁ ଯିବ। କଲ୍ୟାଣୀ ସର୍ବତରା ନେଇକି ଆସିବ କି ତମେ? ଏଇଥିପାଇଁ କହନ୍ତି ସବୁବେଳେ ଉଠୁଣୁ ବସୁଣୁ ଛେଚିବୁ, ଛେଚି ଛେଚିକିରି ଅଦା ଛେଚିଲା। କେତେ ସମୟ ହେଲା ମାଗିଲିଣି ମୁଁ ସର୍ବତ ଟିକେ? ନାଇଁ ମୁଁ ଟିକେ ଠାକୁର ଘରେ ଥିଲି ତ ମୋର ଭୁଲ ହେଇଗଲା। ଠାକୁର ଘର ସାବିତ୍ରୀ, ସାବିତ୍ରୀ ବ୍ରତ କରୁଛ, ସତ୍ୟବାନ ସେବାଟା ଇମ୍ପୋର୍ଟାଣ୍ଟ ନା ଠାକୁର ସେବା ଇମ୍ପୋର୍ଟାଣ୍ଟ? ନିଅ ନିଅ ଠାକୁର ଘର ରହିଯାଇଥିଲି ତ ମୋର ଭୁଲ ହେଇଗଲା। ଏଇ ଚିନି ମତେ କହିଥିଲ ପରଦିନ ଆଣିବା ନାଇଁ, କ'ଣ ଚିନି ନାହିଁ କି? ଚିନି ତ ପକେଇଥିଲି, ଚିନି ତ ପକେଇଥିଲି, ଏଥିରେ ଚିନି ପଡ଼ିଛି ଅଦା ଛେଚିଲା ଭଳିଆ ଛେଚି ଦେବି। ହେ ଦେଇଦେବେ ପଛେ ଶାଶୁ ଶ୍ୱଶୁର ମୋ ନାଁରେ ଯୌତୁକ ନିର୍ଯାତନା କେସ୍, ଏ ଭଳିଆ ସ୍ତ୍ରୀକୁ ଘରେ ରଖି ହବନି, ଯାଅ ସେ ରାଉତ ଭଲ କରି ଆଣ ପୁଣି। ଜମାରୁ ମୁହଁ ଦବନି, ମୁହଁ ଦେଲା ମାନେ ଇଏ ତମେ ଯଦି ଗଢି ଦବ ମୋ ପାଇଁ ବାଲି ଘର, ସେଇ ଘର ହବ ମୋର ସୁନାର ନର। କଥା ଦିଅ କଥା ଦିଅ କରିବନି ପର ମୋତେ କରିବନି। ନମସ୍କାର, ଏଇ ଜଷ୍ଟ ଆସିଲେନି କରିବନି ପର, ମୁଁ ତ ସବୁଦିନ ଆସୁଛି। ତୋର ଆଜି ସୁନ୍ଦର କଣ୍ଠର ଗୀତ, ଏ ଚନ୍ଦନ ଚାଉଳ, ମୁଁ ତ ମୁତୁରି, ତୁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆଲ ମୁତୁରି ସେଜ ପାରି ଶୋଇବା, ହବ ନାଇଁ କି? ଆପଣ କାନରେ ଲାଗିନି କି? ଆରେ ହଁ, ଆଜି ବା ସାବିତ୍ରୀ ସତ୍ୟବାନ ପୂଜା, ଆଜି ଗୋଟେ ଦିନ ତ ଯାହା ଆଉ ମଜା ଆଉ। ନାଇଁ ନାଇଁ, ଆମର ଓଡ଼ିଆ ଚାଲିଚଳନରେ ସମସ୍ତ ଜିନିଷକୁ ଆମେ ପାଳନ କରୁଛୁ, ବସୁଧା ମାଆକୁ ପାଳନ କରୁଛେ, ଭାଇ ଭଉଣୀ ପାଳନ କରୁଛେ, ସ୍ୱାମୀ ସ୍ତ୍ରୀ ପାଳନ କରୁଛେ, କୋଉଟାକୁ ଛାଡ଼ିନି? ବିଶ୍ୱାସ କରିବେନି ସାର, ସବୁ ସେ ଜିନିଷଟା ହୁଏ ତଥାପି ଶଶୀ ବୋହୁ ମୋତେ ସମ୍ମାନ ଦିଏ, କାଇଁ ମୁଁ ନିନ୍ଦିବି ଗୋଟେ? ଆଜି ସେ ପିଢା ପିଢା ଉପରେ ବସେଇକି ମୋତେ ଯାହାକିରି ସେ ଥାଳି ଫାଳି ଧରିକି ଆଜି କଲା, ମୋତେ ବି ଟିକେ ଲାଜ ଲାଗୁଥାଏ, ତାକୁ ବି ଲାଜ ଲାଗୁଥାଏ। ଫଳମୂଳ କିଣିକି ଆଣିଥିବୁ? ହଁ ମୁଁ ତାରେ ମୁଁ ଆଣେ, ତା ଭାଇ ବି ଆଣିଦେଇଥିଲା, ଆଉ ଲୁଗା ବି କିଣି ଆଣିଥିବୁ? ହଁ ମୁଁ ସ୍ୱାମୀ ଦୃଷ୍ଟିରୁ ଆଣି ଖଣ୍ଡ ଖଣ୍ଡ ଦେଇଥିଲି। ଆଉ କୋଉ ଜଙ୍ଗଲକୁ ଯାଇଥିଲୁ? ମୁଁ ଟିକେ ଶୁଣିଥିଲି ଯେ ସେ କ'ଣ ସାବିତ୍ରୀ କ'ଣ ସ୍ୱାମୀ ଜଣେ ମରିଯାଇଥିଲେ, ମଲା ପରେ ଯମରାଜାଙ୍କ ସହିତ ଲଢେଇ କରିଥିଲେ ସାବିତ୍ରୀ, ସତ୍ୟମାନଙ୍କୁ ବଞ୍ଚେଇକି ଆଣିଥିଲେ। ହଁ ସେଇ ନିଷ୍ଠାଟା ତାଙ୍କ ଭିତରେ ଥିଲା, ପା ସିଏ ହେଉଛି ସତୀଙ୍କ ଭିତରେ ଜଣକୁ ଗଣାଯାଏ, ତାଙ୍କୁ ଗଣାଯାଏ।
ବର୍ଷ ସାରା ତ ଯାହା ସମ୍ମାନ ଦେବେ ଦେବେ, ଆଜି ଗୋଟେ ଦିନ ଯାହା ସମ୍ମାନ ଦେବେ କାହିଁକି, ସମ୍ମାନ ସବୁବେଳେ ଦିଅନ୍ତି, ସମ୍ମାନଟା ପୁରା ମୁଣ୍ଡରେ ନାଇଛନ୍ତି ସେମାନେ ସିନ୍ଦୁର ଆକାରରେ। ନାହିଁ ଲୋକ ଦେଖିଲେ କଣ ହବ ଆଜ୍ଞା, ଲୋକ ଦେଖିଲେ କିଛି ନାହିଁ, ଘର ଭିତରେ କଣ ହଉଛି ସେଟା ସମସ୍ତେ ଦେଖୁଛନ୍ତି। ଏ ଓଥରା କୋଉଠି ବୁଝିବ ସେ ପରମ୍ପରା କଥା, ସେ ଇଏ କଥା ତମେ ସିନା ଆପଣ ଇଏ ସିନ୍ଦୁର ମାରିଦେଉଛନ୍ତି ଫୁଲ ଖୋସି ଦେଉଛନ୍ତି, ଆଜି ହସୁଛନ୍ତି। 364 ଦିନ ମନ ଦୁଃଖରେ ବସିଥିବ, ଆଜି କଣ ସ୍ତ୍ରୀ ଟିକେ ସିନ୍ଦୁର ମାରିକି ପିଢାରେ ବସେଇକି ଫଳମୂଳ ଦେଇଗଲା, ସେଥିରେ ବୁଝିବ ପ୍ରସବରେ ମୁଁ ସେ ସ୍ୱାଦ ନଛାକେ ତମେ ତ ଚାଖିଛ। ବାହ ଦେଖିବୁ ଆଜି ଗୋଟେ ଦିନ ସ୍ତ୍ରୀ ମାନେ ପିଢାରେ ବସେଇ କଣ କରୁଛନ୍ତି। ଆଉ 364 ଦିନ ଯୋଉ କଥାଟା କହିଲା ବେଳକୁ ବାଧି ଯାଉଛି। ସେ ପୌରାଣିକ ଯୁଗରେ ସାବିତ୍ରୀ ସତ୍ୟବାନ ଥିଲେ, ସେଇଠୁ ଗଡ଼ି ଗଡ଼ି ଆଜି ବି ସାବିତ୍ରୀ ଅଛନ୍ତି, ସତ୍ୟବାନ ଅଛନ୍ତି, ସେମିତି ପରମ୍ପରା ଚାଲୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଏ ବିକାଶ ସାରେ ତମ ଗୋଟଳେ ପଡୁଛି ସାରେ କଣ କହିଲ, ସାବିତ୍ରୀ ଅମାସ୍ୟା ଏମିତି ଚାଲୁଥାଉ ଭଗବାନ କଣ ମାଲ ଯେମିତି ସରକାର ସମ୍ବିଧାନରେ ବଦଳେଇ ଦିଅନ୍ତି, ଏମିତି ଶାସ୍ତ୍ର ପୁରାଣରେ କିଛି ନାହିଁ, ଇଏ ସାବିତ୍ରୀ ଉଠେଇ ଦିଅ କାହିଁକି ମାଲ। ମୁଁ ତ ତମେ ଜାଣିଛ କଣ, 364 ଦିନ ଟର୍ଚର ହେଲା ପରେ ମୁଁ ବି ଭାବିଥିଲି ଗୋଟେ ଦିନ ଟିକେ ଶାନ୍ତିରେ ଆଜି ଗୋଟେ ପୂଜା ପଦ୍ଧତି ହବ, ଆଉ ଗୋଟେ ସ୍ତ୍ରୀ ରେସ୍ପେକ୍ଟ ଦବ, କିଛି ନାହିଁ, ଆଜି ବେଶୀ ଟର୍ଚର। କେମିତି ଉଦାହରଣ, ଆପଣ ଭାବୁଥିବେ ରବିବାର ଦିନ ସ୍କୁଲ ପିଲାଙ୍କର ଛୁଟି, କିନ୍ତୁ ଏବେକାର ପିଲାଙ୍କର ରବିବାର ଦିନ ବେଶୀ ପାଠ। ଆଗରୁ ପିଲାମାନେ କହୁଥିଲେ ରବିବାର କେବେ ଆସିବୁ, ଏବେ ଡରୁଛନ୍ତି ସେମିତି ଆଗରୁ। ଏବେକାର ସ୍ୱାମୀ ମାନେ ଏବେ କହୁଛନ୍ତି ହେ ପ୍ରଭୁ ଯାହା କରୁଛ କର, ସାବିତ୍ରୀ ଆଉ ଆଣନି। କଣ ହେଲା ଭଗବାନ, ମନ୍ଦିରରେ ଭାଇନା ସହିତ ଆଜି ଭାଇନା ଉଠିକି ପଳେଇଲା, ପୂଜା ହେଇପାରିଲେନି, ତମ ମୁଣ୍ଡରେ ସିନ୍ଦୁର ନାଗିଛି, ମୋ ମୁଣ୍ଡରେ ନାହିଁ। ମୁଁ ଗୋଟେ ଖଣ୍ଡା ଖାଇଟିକି ବାହିଛି, ଦେଖିଛ ତମ ସ୍ତ୍ରୀ, ସେ ମାନେ ସାଇ ଗାଁ ଭିତରେ ଯିବ ମାନେ ମାନେ 200 ଲୋକ ତାକୁ ଚାହିଁବି। ଆଜି ସକାଳ କଥା କହିବି, ଆପଣ ବିଶ୍ୱାସ କରିବେନି, ବିକାଶ ସାରେ ସକାଳ 6 ଖଣ୍ଡେ ବାଜିଛି ଏଲାରାମ ବାଜିଲା। ମୁଁ ବୁଝିଲି ଏଲାରାମ କାହିଁ ଦିଆହେଇଛି, ହଠାତ୍ ତାକୁ ପଚାରିଲି ଏଲାରାମ କାହିଁ ଦେଇଛ, ଆଜି ସାବିତ୍ରୀ ତ କହିଲା ପୁଣି ଶୋଇପଡ଼ିଲା। ମୁଁ କହିଲି ଯେ ସାବିତ୍ରୀଟା ତମେ ଏଲାରାମ ଦେଇଛ, ତମେ ଉଠୁନ ନା, ତମେ ଉଠିକି ଯାଅ ଆଗେ, ଆଜି ଉପାସ ତ ମୋର, ମୁଁ କିଛି କାମଦାମ କରିବିନି, ପୁରା ଘର ବାସନ ଗୁଡ଼ା କାଲି ରାତିରେ ପଡ଼ିଛି ସଫା କର ଫାଷ୍ଟ, ସେଇଠୁ ପାଖରୁ ଆରମ୍ଭ ହେଲା। ତାପରେ କହିଲା ପୁରା ଝାଡ଼ୁ ଫାଡ଼ୁ ମାରିଦିଅ, ଆଜି ସାବିତ୍ରୀ ଘରେ ପୁରା ପୋଛ, ମୁଁ ଘର ପୋଛିଲି, ସିଏ ଶୋଇଛି। 8:30 ଖଣ୍ଡେ ବେଳକୁ ମୋ ଅଣ୍ଟା ପିଠି ନାଗଲାଣି, ମୁଁ କହିଲି ଏବେ ନହେଲେ ସାବିତ୍ରୀ ଉଠ, କହିଲା ଚାହା ଟିକେ ନ ପିଇ କେମିତି ଉଠିବି। ମୁଁ କହିଲି ତମେ ଚାହା ପିଏ ଆଜି ପରା କିଛି ପିଅନ୍ତିନି, କହିଲା ତରଳ ଜିନିଷ ଚଳିବ, କହିଲା କ୍ଷୀର ମିଶେଇବୁନି, ନାଲି ଚାହା କରିଦିଅ। ମୁଁ କରିଦେଲି ନାଲି ଚାହା, କରିସାରିଲା ପରେ କହିଲା ରୁହ ମୁଁ ଗାଧେଇବା ନେଇକି ଯାଉଛି, ତମେ ଫଳ ଫଳ ଗୁଡ଼ା ସଜାଅ। ତାପରେ ଗାଧେଇ ଆସିକି ଏଇଟା କହୁଛି ମୁଁ 8:30 ଖଣ୍ଡେ ବେଳକୁ ସରିଗଲା, 12:30 ଯାଇ ବାହାରୁଛି ବାହାରୁଛି, ମାନେ ମୁଁ ବସି ବସି ମୋତେ କହିଲା ସରବତ କର, ମୁଁ ସରବତ ଫେଣ୍ଟୁଛି ଆଉ। ଆଜି ସାବିତ୍ରୀଟାରେ ତମେ କେତେ ମାନେ କେତେ ନିଷ୍ଠାର ସହିତ ସକାଳୁ ପାଖରୁ କରୁଛ, ସେଇ ତମର ପାଇଁ ସର୍ବତ କରୁଥିଲି, ଇଏ ଭଗବାନ ତମେ କଣ କରିଦେଲ, ମୋ ସାବିତ୍ରୀ ପାଇଁ ସର୍ବତ କରୁଥିଲି ନଷ୍ଟ କରିଦେଲ, ନଷ୍ଟ କରିଦେଲ। ତମର ଗୋଟେ କାମ ଦାମରେ କାହିଁ ମୁଁ ଦେଖୁଛି ସାଣ୍ଠାଣା ନାହିଁ, ଘର ଭିତରେ କଣ ବିଛଣା ଛୁଆ ହଗିଛି, ସେ ବିଛଣା ସଫା ହେଇନି କଣ, ମୁଁ ସେ କଥା କହୁନାହିଁ। ଆଜି ସାବିତ୍ରୀଟାରେ ତମେ ସର୍ବତ ଭଗବାନ ଚାହୁଁନାହାନ୍ତି, ତମେ ସର୍ବତ ପିଓ, ଆକ୍ଚୁଆଲି କାଷ୍ଠା ରହିବା କଥା, ତମେ ଦିନ ଆସି 11 ହେଲାଣି ସର୍ବତ ଟିକେ ହେଇନି, ମୁଁ କେତେବେଳେ ମେକଅପ୍ ନେବି, କେତେବେଳେ ଲିପଷ୍ଟିକ୍ ଲଗେଇବି, କେତେବେଳେ ଆଇବ୍ରୋ ଲଗେଇବି, କେତେବେଳେ ଯିବି ଗାଁ ଦାଣ୍ଡରେ ଲୋକ ମୋତେ ଦେଖିବେ, କେତେବେଳେ ପୂଜା ହବ, କେତେବେଳେ ହବ, କେତେବେଳେ ହବ। ତମେ ତ ଯେତିକି ଲିପଷ୍ଟିକ୍ ଲଗଉଛ ତମ ଓଠରେ ଲଗେଇବା ଦରକାର ନାହିଁ, ଚୁପ୍ କର, ବେଶୀ କଥାବାର୍ତ୍ତା କରୁଛ, ଲଗେଇବା କଥା ନୁହଁ, ମୁଁ ଭାଇ ଦେଇଛି ମୁଁ ଲଗଉଛି, ତମେ କିଏ କହିବାକୁ ଚିଲିକି ଚିତିଆ ହଦନ ଲୋକ, ପାଣି ଝରି ପଡୁଛି ଆଖିରୁ। ସାବିତ୍ରୀଠାରେ ଗୋଟେ ସତ୍ୟବାନଙ୍କୁ ପୂଜା କରିବା କଥା, ତମେ ଗୋଟେ ଏଇଭଳିଆ ବ୍ୟବହାର କରୁଛ, ଦାଣ୍ଡରେ ଗଲାବେଳେ ତ ଭାରି ସୁନ୍ଦର ଯାଉଛ, ଚିହ୍ନିଛ ତମକୁ ଏଠି ପିଟିକି ମାରିଦେବି, ଚିହ୍ନିଛ ମତେ କାଠରେ ପିଟି ହେଇକି ମଲା ଭଳିଆ ଲାଗିବ, ପିଟି ପିଟି ଭଳିଆ ଦେଖାଉଛନ୍ତି, କେତେ ଗପ ଗପୁଛନ୍ତି ଦେଖନି, ମୁହଁକୁ ଫୁଲେଇ ଦେଉଛନ୍ତି, ଓ ବାପ ଅଜା ତ ଥୋଇ ଦେଇଛନ୍ତି 12 ସମ୍ପତ୍ତି, ଏଠି ମୁଁ ତମକୁ ସାବିତ୍ରୀ ହେଇକି ଦେବି, ଖାଲି ଓଷାଟା ବୋଲି ମୋର ଖାଲି ମାନିବା କଥା, ନହେଲେ ତମକୁ ମାରି ପକାନ୍ତି, ମାରି ପକାନ୍ତି। ଓ
ଆଖିରୁ ଲେମ୍ବୁ ରସ ଝରି ପଡ଼ୁଛି। ତନ୍ଦ୍ରା ରାୟ ତ ତନ୍ଦ୍ରା ରାୟ ଫିଲ୍ମ କରୁଛନ୍ତି। ମୁଁ ଆଗରେ ମୁଁ ସିରିଏଲ୍ ଦେଖିଲା ବେଳେ କାହିଁକି ଏଠି ପାଟି କରୁଥିଲ, କାହିଁ ପାଟି କରୁଥିଲ ସିରିଏଲ୍ ଦେଖିଲା ବେଳେ? ବେଶୀ କଥା କହିଲେ ମାରିକି ମୁହଁ ଭାଙ୍ଗିଦେବି। ହ୍ୟାଲୋ, ଆଜି ସାବିତ୍ରୀଟା ମୋର ସଜ ହେବିନି, ତମକୁ ଗୋଟେ ମୁଣ୍ଡିଆ ମାରିବିନି, ତମକୁ ଗୋଟେ ଭକ୍ତି ନାହିଁ, ତମ ପ୍ରତି ଗୋଟେ ଆବିଳତା ମୋର ନାହିଁ। ତମେ ଆଉ ସେ ଭକ୍ତି ଗୁଡ଼ା ଦେଖା ହଉନି, ମୋର ପୁରା ଦେଢ଼ ହାତ ଖଣ୍ଡେ ପାରିକି ଅଧିକା ହେଇଗଲାଣି। ତମ ବେଶୀ କଥା କୁହନି, କ'ଣ ଲେମ୍ବୁ ସର୍ବତ କରିଛ ଦେଖିବା କ'ଣ କରୁଛ। ନା ନା, ଆଉ ଏଇଟା ଲେମ୍ବୁ, ଏଇଟା ଲେମ୍ବୁ ସର୍ବତ, ଏଇଟା ଏମିତି ଲୋକ କରନ୍ତି, ତମ ଘରେ ଚିନି ନାହିଁ, ତମ ବାପା ଆଜାକୁ ମୁଁ ଏମିତି କରିକି ଦଉଛି। ମୁଁ ଆଗେ ଲୁଣଟା ମିଶଉଥିଲି, ତାପରେ ଚିନି ଚୁନା। ମତେ କୁକୁର ତୋ ମୁହଁକୁ ଲାଜ ମାଡ଼ୁ, ତୁ କହିବାକୁ ମତେ ଇଚ୍ଛା ହଉଛି? ଗୋଟେ ସ୍ୱାମୀ ଆଜି ସମ୍ମାନ ପାଇବା ଦିନ, ତୁ ଯା ଏଇ ଯୋଗଣିକିଆ ଯା, ସେଠି ଘର ଭିତରେ ଲେମ୍ବୁ ପାଣି କରିକି ଆଣିବୁ, ଯା। ମୋ ଏତେ କଥା କହୁଛି ଖୁଡ଼ି, ମୋ ଆତ୍ମା ଯାଉଛି ଛାଡ଼ି, ଅତି ବେକାରିଆ ଲୋକ। ଓ ବିଜି ଆମେ ବାଜିବ, ଯାଉନୁ ଭିତରକୁ ଯୋଗଣିକିଆ। ନାଇଁ, ଏ ପରିସ୍ଥିତିରେ ଆମେ ହସିବା କି କାନ୍ଦିବା ମୁଁ ବି ବୁଝିପାରୁନି। ଆରେ ଖାଲି ମୁଁ ତ କହିଲି, କ'ଣ କହିଲି? କାନ୍ଦନ୍ତୁ କାନ୍ଦନ୍ତୁ, କାନ୍ଦିବା ଉଚିତ, କାନ୍ଦିବା ଉଚିତ, କାରଣ ଆଜି ପଡ଼ିଛି କାଲି ଆପଣଙ୍କର ପଡ଼ିବ, ମାନେ ନିଶ୍ଚିତ ଆସିବ। ସେ ଯୁଗ ଆଗଉଛି ବୋଲି ଏମାନେ ଏତେ ଆଗେଇ ଗଲେଣି। ଛୁଆଟାକୁ ମୁଁ କାଖେଇଲି, ପୂଜା ଥାଳି ମୁଁ ଧରିଲି, ତାକୁ କହିଲି ଛୁଆ ଟିକେ ଟିକେ ଦହ, କହିଲା ସାବିତ୍ରୀରେ ମୁଁ ଉପାସ କରିଛି, ମୁଁ ଛୁଆ କାଖେଇ ଯିବି, ମତେ କାମ କରା କରୁଛ କହିକି ଦାଣ୍ଡରେ ପାଟିଗଲା। ହେ ଭସୁଆ, କେତେ ସମୟ ଲାଗୁଛି ଭିତରେ ସର୍ବତ କରି ଭୋଗ ଥାଳିଟା ଆଣିବାକୁ? ନା ନା, ମୁଁ ଏ ପୂଜା ଥାଳିଟା ବି ନେଇ ଆଇଲି ତ ସେଇଥିପାଇଁ। କ'ଣ କ'ଣ ପୂଜା ଥାଳି, କ'ଣ ପୂଜା ଥାଳି? ଏମିତି ତମେ ଏଗୁଡ଼ା ଜେସିବି ଡୁଜର ଭଳିଆ ହୁଅନି, ଏଗୁଡ଼ା ଦାଣ୍ଡ ଲୋକଙ୍କୁ ଦେଖିଲେ ଭଲ ଲାଗୁଛି। ଏଗୁଡ଼ା କ'ଣ ସର୍ବତ ନେମ୍ବୁ ପାଣି ଆଗେ ପିଇ ଦିଅ, ମୁଁ ଟିକେ ତମ ଅଇଁଠା ନ ପିଇଲେ ମୁଁ ଆଉ ରୁହ ମନ୍ଦିରରୁ ଆସିନ ତମେ ତମ କହୁଛି ଦେଖିବା। ସୁନ୍ଦର ହେଇନି, ସୁନ୍ଦର ହେଇନି, ବଢ଼ିଆ ଲାଗିଲାନି, ବଢିଆ ହେଇନି, ବଢିଆ ହେଇନି। ହଁ, ମେଫେୟାର ରୋଷେଇଆ ତ ଏତେ ପରିଶ୍ରମ ଉପାସ କରି କମ ମତେ ବାଧା ହଉଛି, ଚାଲ। ମତେ ଲାଗୁଛି ଜମୁ ଆସିକି ନବ ନବ କହୁ, ତମେ ଛାଡ଼ୁନ, ଚାଲ। ମତେ କଥା କହୁଛି, ଏ ଜଗଣିଖିଆଟାକୁ ଛାଞ୍ଚୁଣିରେ ପିଟିବାକୁ ଇଚ୍ଛା ହଉଛି, ଚାଲେ ଆଜି ଗାଁ ଭିତରକୁ ଚାଲ। ନାନୀ ନମସ୍କାର, ଆଉ ସବୁ ଭଲ ନା? ବିକ୍ରି କରିଛି ଆଙ୍କୁ ନେଇକି ହେଇଯାଉଛି, ଆଉ ସବୁ ତମର। ଏ ତମେ ଆସୁନ, ଲେଟ୍ ହଉଛି, କହୁଛି ସିଆଡ଼େ ଭାଇନା ପଳେଇଲ। ଆଶ୍ଚର୍ଯ୍ୟ କଥା, ତମରି ନାଗି ଲେଟ୍ ହବ, ତମେ ମତେ କହିବ ନା କ'ଣ ମୋର ଲାଗି ଲେଟ୍? କ'ଣ ମୋର ଲାଗି? ତମେ ତ ଲିପିଷ୍ଟିକ ଲଗେଇବ, ଫେସନ ହବ, ସଜେଇବ, ଆରେ ଛୁଆଟାକୁ ନ ଟିକେ ଦଣ୍ଡ ହେଇଲ। ସାବିତ୍ରୀ ପରାଦିନ ମତେ କହୁଛନ୍ତି ଛୁଆକୁ ଦ, ମୁଁ ପୁଣି ସେପଟେ ଖାଇ ନେଇ ଉପାସ ଖାଳି ଧରିବି ଛୁଆ। ଦାଦା ଉଠିଲ, ଦାଦା ଦେଖ ମୋ ଉପରେ କେମିତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତମେ କହିଲ ଦାଦା ମୁଁ ଥାଳି ଧରିବି ନା ଛୁଆକୁ ଧରିବି। ଏ ଶୁଣ, ତମେ କଲ୍ୟାଣି, ତମେ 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 ଶୁଣ, ସାହିରେ ଏମିତି ମତେ ଅପଦସ୍ତ କରାହଉନି ହେଲା, ମାନେ ଏଇଭଳିଆ ସ୍ୱାମୀକି ଏଇଭଳିଆ ବେଇଜ୍ଜତ କରିବ ସାବିତ୍ରୀ ଦିନଟାରେ। ମୁଁ କହିଲି ତମକୁ ସାର୍ ସ୍ତ୍ରୀ ଗୁଡ଼ାକୁ ମୁହଁ ବଢା ଦେଲାରୁ ତମେ ଏଇ କଥା ହଉଛ, କହିଲା ତମେ ମୁହଁ ବଢା ଦଉଛ ମତେ, ତମେ ଦେଖିନ ଅଲଗା ସ୍ତ୍ରୀ ଗୁଡ଼ା ତାଙ୍କ ସ୍ୱାମୀକି ନଚଉଛନ୍ତି ସାର୍। ସତରେ ଦେଖିଲା ମୁଁ ଆଖି ଆଗରେ ଆଉ ଗୋଟେ ଘଟଣା। ଏଇ ଭାଗ୍ୟ ଭଲ, ମୁଁ ତମ ସ୍ତ୍ରୀ ମତେ ପାଇଛ ବୋଲି ତମେ ଭାଗ୍ୟବାନ, ତମକୁ ମୁଁ ମୁଣ୍ଡରେ ବସେଇଛି, ଅଲଗା ସ୍ତ୍ରୀ ଲୋକଙ୍କୁ ଦେଖିନ ସ୍ୱାମୀମାନଙ୍କୁ ଆଖିରେ ନଚେଇ ଦଉଛନ୍ତି। ରୁହ ରୁହ, ନଡ଼ିଆଟା ଫୋପାଡ଼ନି ଫାଟିଯିବ, ତମ ଗୋଟଳପୁର ସବୁ ନେଇକି ଆସ ମନ୍ଦିର ଯିବା। କ'ଣ ନେଇକି ଆସିବି ସବୁ ମନ୍ଦିର ଯିବ, କ'ଣ ଆଣିଛ ଜାଣିନ ସାବିତ୍ରୀ ସାତଟା ଫଳ ଦରକାର ବୋଲି? ଛି ଛି ଛି, ଓହୋ ରୁହ, ଏଇଠି ପ୍ରେମଟା ମିଳୁନି ବୋଲି କ'ଣ ସମସ୍ତଙ୍କୁ ଜଣେଇବା ନିହାତି ଦରକାର ନା କ'ଣ? ଦେଖ ନଡ଼ିଆ ଗୋଟା କେତେ ଜାଣିଛ, ଆମ୍ବ କେତେ କେଜି ଜାଣିଛ, ହଁ ମୁଁ ତ ଫଳ ରେଟ୍ ଶୁଣି ମୋର ହାର୍ଟ ଷ୍ଟ୍ରୋକ୍ ହେଇଯାଇଥାନ୍ତା। ଖଜୁରୀ କୋଳି କଞ୍ଚା ଗୋଟା 20 ଟଙ୍କା, ଲିଚୁ କୋଳି ତ ସେଇଥିରେ 4 ଅଛି, ସେଇଟା ପୁଣି 180 ଟଙ୍କା, ଡାଳ 800, କୋଳି 200, ଗୋଟା କେତେ ପଡ଼ିଲାଣି କହିଲ? ତ କ'ଣ ହେଲା, ମୁଁ କାଇଁ ଆଡ଼ଜଷ୍ଟ କରିବି କହିଲ? କାହିଁକି ମୁଁ ଆଡ଼ଜଷ୍ଟ କରିବି, ତ ଏଇନା ଯିବି ଯେଉଁ ମନ୍ଦିର, ଦେଖିବ କେତେ ସ୍ତ୍ରୀ ଲୋକ ଆସିଥିବେ, କେତେ ଭେରାଇଟି ଫଳ ଧରିକି, ମୁଁ ଏଇଟା ଶୁଖିଲା ଫଳ ନେଇକି ଯିବି। ଗଲା ବର୍ଷ ଗୋଟେ ସ୍ତ୍ରୀ ଲୋକ ଆସିଥିଲା, 7 ପ୍ରକାର ଫଳ ଆଣିବା କଥା, ସେ 70 ପ୍ରକାର ଫଳ ଆଣିଲା, ଆଉ ମୋର ଭାଗ୍ୟକୁ 7 ପ୍ରକାର ବି ନାହିଁ। ଛି ଛି ଛି, ଓ ତମ ଇଜ୍ଜତ କଥା ପଡ଼ିଛି, ସ୍ୱାମୀର ଏପଟେ ଧୂଆଁ ବାହାରିଗଲାଣି, ବ୍ଲକ ରାଣ୍ଡ ଶିକ୍ଷକ ଦରମା ଠିକ୍ରେ ମିଳୁନି, ତମେ ଏଠି ଇଜ୍ଜତ କଥା ପକାଉଛ। ନାଇଁ ଓ ମୁଁ ତମ ଗୋଟେ ପଡ଼ୁଛି, ତମ ରାସ୍ତା ମଝିରେ ଏମିତି ହୁଅନି, ଚାଲ ମନ୍ଦିର ଯିବା, ମନ୍ଦିର ଯିବା। ମନ୍ଦିରରେ ତାପରେ ଯାଇକି ପହଞ୍ଚିଲୁ। ଆଚ୍ଛା, ମନ୍ଦିରରେ ଯେମିତି ପହଞ୍ଚିଯାଇଛି, ବ୍ରାହ୍ମଣ ବସିଛନ୍ତି, ସେ ତାଙ୍କର ମନ୍ତ୍ର ଫନ୍ତ୍ର ପଢୁଛନ୍ତି। ଶୁଭଂ ଶୁଭଂ ଦାତା କୁର୍ବନ୍ତୁ ତେ ମଙ୍ଗଳମ୍ ଉଭୟ ଦମ୍ପତି ସୁଖ।
ହାତ ନିଶେଇଗଲାଣି ହେ ଭଗବାନ, ଆକରି ହାତ ଖାଲି କଣ ହେଇଯାଉ, ଆକରି ହାତ ଖାଲି ଭଗବାନ, ଇଏ ସାବିତ୍ରୀ ଆଉ ନ ହଉ ରେ, ଇଏ ସତ୍ୟବାନ ଗୁଡା ପୁରା ବେଶୀ ହେଇଗଲେଣି ମାଲ। ଓ ମଲ ମୋ ଧନକ ଆଇଲୁ ଭାଇନା, ପଢୁନ ମନ୍ତ୍ର ପଢ। ମଙ୍ଗଳଂ ଭଗବାନ ବିଷ୍ଣୁର ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁନରିକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁର ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବ କାର୍ଯ୍ୟ ସମାଧବ। ମା ମାନେ ଟିକେ ହୁଳୁହୁଳି ଟିକେ ପକେଇଲ, ପୂଜା ଆରମ୍ଭ କରିବା। ଖାଇବା ହୁଳୁହୁଳି କିଏ ଶିଖିଛି ଆଜିକାଲି ଦୁନିଆରେ? କ'ଣ ହୁଳୁହୁଳି ନନା ଶିଖୁଛନ୍ତି? କିଛି ଆସିବ ନାହିଁ ଆଉ, ହୁଳୁହୁଳି ଗୋଟେ ଶିଖିନା। ହ୍ୟାଲୋ ହେ, ଇଏ ଛାଡ଼ ସେ କଥା, ସେ ତ ପୂଜା କରୁଛନ୍ତି, ଆମେ ତ ଉପାସ, ଭାରି ମତେ ଭାରି ବାଧା ଅଛି। ଇଏ ଶାଢ଼ୀ କେତେ ପଇଲା? 600 କାହିଁ ଏତେ ଶସ୍ତା ଶାଢ଼ୀ ପିନ୍ଧୁଛୁ? ମୁଁ ସେଇଗୁଡ଼ା ଜମା ଭାବି ପାରୁନି। ମୁଁ ଆଙ୍କୁ କହିଲି ଗୋଟେ ଶାଢ଼ୀ ଆଣ, 600 ଆଣିଥିଲି, ଦୁଇ ଚାରି କନ ମୂଳିଆ ଦେଲି, ତାପରେ ପୁଣି ଗୋଟେ 1500 ନା ଗୋଟେ 2000 ଦେଇକି ଆଣିଲଣି ଶାଢ଼ୀ। ଏଇଟା ମୋର ପା 2500। ଇଏ ଭାଉଜ, ତମେ କ'ଣ ଏଇଠି ଶାଢ଼ୀ କଥା କହିବା ନିହାତି ଦରକାର? ପୂଜା କରିବା କହିଛ, ଯାହା ତ ପିନ୍ଧିବି ପୂଜା କରିବା। ଏଇଠି ନୁହଁ, ସେ ଯେଉଁ ଘରୁ ଆସିଲାନି, ସେ ବାଟରେ ଯିଏ ଛେଳି ଚରଉଛି, ଗାଈ ଚରଉଛି, ଯିଏ ସେଠି ରୋଷେଇବାସ କରୁଥିଲା, ଯିଏ ବଢି ପାରୁଥିଲା, ଯିଏ ଛୁଆକୁ ଗାଧେଇ ଦେଉଥିଲା, ସମସ୍ତଙ୍କୁ ଯାଇ କହୁଛି ମୋ ଶାଢ଼ୀ ଏତିକି ଟଙ୍କା ପଡ଼ିଲା, ମୋ ଗହଣା ଏତିକି ଟଙ୍କା ପଡ଼ିଲା, କାଲି ଯାଇଥିଲି ଏଇ ଯେଉଁ ଇଏ ଏଗୁଡ଼ାକ ଯେଉଁ କ'ଣ କଥା କହନ୍ତି ଏଗୁଡ଼ାକୁ ଅଜା ଆଇବର, ହଁ ଆଉ ଆଇବ୍ରୋ ସେଭିଂ କରିବା ଲାଗି ଯାଇଥିଲି, ସିଏ ଏତିକି ପଇସା ନେଲା, ଅଧିକା ଟିକେ କାଟି ଦେଇଛି, ମୋ ଲିପ୍ ବର୍ଡର୍ ହଲି ଯାଇଛି, ବାଟ ଯାକ ଏଇଆ। ମୁଁ କହିଲି ତମର କ'ଣ ଯାଉଛି ଆଜି ଗୋଟେ ଓଷା ପରା ଦିନ, ଏମିତି କାହିଁ ହେଉଛ? ସକାଳୁ ଦୁଇ ଥର ବାଡ଼େଇଲି ଆହୁରି ମନ ଶାନ୍ତି ହେଉ? ସାବିତ୍ରୀଟାରେ ଏଇ କଥା ଯେଉଁ କହୁଛ, ଗୋଟେ ଭଲ କଥା ହେ, ଛାଡ଼ବା ତାଙ୍କ କଥା। ଇଏ ତୋ ଫଳ କାହିଁ ଲୋ ମଲା, ଇଏ ଶୁକିଲି ନଡ଼ିଆ ଗୋଟାଏ, ଇଏ ପୁଣି ଆମ୍ବୁରୁ ଗୋଟାଏ, ଇଏ କ'ଣ ଫଳ ହେଇ ମୋର ହେଇ ସବୁ ଫଳରୁ ସାତ ସାତ ପ୍ରକାର, ପୁଣି ସାତଟା ଫଳ ମାନେ 49 ଫଳ ମୁଁ ନେଇକି ଆଇଛି। ଭାଇନା ତମେ କେତେ ବର୍ଷ ହବ ଏଇଠି ସାବିତ୍ରୀ ପୂଜା କଲଣି ଏ ମନ୍ଦିରରେ? ଓ ଆଜି ପର୍ଯ୍ୟନ୍ତ ଏମିତି ଦେଖିଥିବ ଗର୍ବରେ ସ୍ତ୍ରୀମାନେ ଡିସ୍କସନ୍ କରୁଛନ୍ତି, ସ୍ତ୍ରୀ ସ୍ୱାମୀକି ସୋଦିଲେ ଅମୁକେ କଲେ, ଆମେ ଧକିଆ ମାଇଲୁ, ତାପରେ ଯାଇକି ଫଳ ନେଇକି ଆଇଛୁ। ତମେ କିଛି ବୁଝୁଛ ମାଇକିନା ଜାତି ମାର୍କେଟରେ ଫଳ ରେଟ୍ କ'ଣ ହେଲାଣି? ହେ ପ୍ରଧାନ ଘର ବୋଉ ହେଇ ଆଣିଛି ଝୁଡ଼ି ଝୁଡ଼ି ଫଳ, ଦେଖିଛ ଆଖି ଟେରା ହେଇଛି। ତାଙ୍କର ଜାଗା ବାଡ଼ି ବେପାର, ସିଏ ତାଙ୍କର ମନ ଇଚ୍ଛା ତାଙ୍କର ଯାହା ଆଣିବେ। ତମେ ଯୁକ୍ତି କରନି ମୋ ସାଙ୍ଗରେ ଏଇଠି ବସିକି, ଇଏ ଖାଲି ସିନା ଓଷା କରୁଛନ୍ତି, ମନରେ ଭକ୍ତି ଅଛି? ଭକ୍ତି ନାହିଁ ସୁଷା, କ'ଣ ଏମିତି କଥାବାର୍ତ୍ତା କରୁଛ? ଭକ୍ତି ନାହିଁ, ଆମେ ଏଇ ସକାଳ ପରୁ ଉପାସ, ମୁଁ ପୁଣି ପାଣି ପିଇନି। ତମେ ଦୁଇ ଜଣ ଉପାସ କରିଛ? ହଁ ପରା, ମୁଁ କରିନି। ତୁ କରିନୁ? ମୁଁ ସବୁ ଖାଇଛେ, ମୋ ପାଇଁ ପରା ମୁଁ ଧନ କରୁଛି। ନା ସିଏ କଥା କ'ଣ କହିଲେ? ସିଏ କହିଲେ କି ଆଉ ସିଏ କହିଲେ କି ଆଉ ତମେ ତ ସାବିତ୍ରୀ ଯେଉଁମାନେ ଓଷା କରନ୍ତି ତାଙ୍କ ସ୍ୱାମୀମାନଙ୍କ ପାଇଁ, ତାମାନେ ଆ ଦେହରେ ତମେ ତମର ଫାଇଦା ଦେଖିବ, ଆମେ କାହିଁ ତମ ପାଇଁ ଉପାସ କରିବୁ? ତେଣୁକରି ତମେ ଉପାସ କର, ତମେ ଫଳ ପାଅ, ଆମେ ଖାଲି ସାକ୍ଷୀ ରହିଲୁ। ତମେ ତ ବଞ୍ଚିବ, ତମେ ନିଜ ପାଇଁ ଉପାସ କଲେ ଭଗବାନ ତମ କଥା ଡାଇରେକ୍ଟ ଶୁଣିବେ, ଆଉ ମତେ ମୁଁ ଉପାସ କରିବି ମୋ କଥା ଭଗବାନ ଶୁଣିବେ, ଇନଡାଇରେକ୍ଟଲି କାହିଁ ହବ? ତମେ ନିଜେ ଉପାସ କରିବ, ତମେ ନିଜ ପାଇଁ ଶିଖ ମୋଠୁ। ମୁଁ ସତରେ କହୁଛି ଯେ ଆଗ କାଳରେ ଜମ ଆସିଥିଲେ ସାବିତ୍ରୀ ଛାଡ଼ିନଥିଲେ ଭାଇନା, ମୋତେ ଲାଗୁଛି ଏବେ ଜମ ଆସିକି ଆମକୁ ଟାଣୁଛି, ଏ ସାବିତ୍ରୀ କହୁଛନ୍ତି ରୁହ ଆମ ପାଖରେ କାମଧନ୍ଦା ସର ନାହିଁ, ସିଆଡ଼େ କୁଆଡ଼େ ନେଇକି ଯିବ। ହେ ମା ମାନେ, ତମେ ଆଜି ସାବିତ୍ରୀ ଓଷା କରିଛ, ବୁଝାଓ ବୁଝାଓ, ସ୍ୱାମୀ ପାଇଁ ଓଷା କରିଛ, ସତ୍ୟବାନା ପାଇଁ, ଏମିତି ସବୁ ରାଗିଲେ ହବ? ମୁଁ କ'ଣ କ'ଣ ରାଗିଲି କି କହୁଛି? ମୁଁ ରାଗିକି କଥା କହୁଛି କି? ଛୁଆ ତମକୁ ଚିଲ ଏମିତି ହୁଅନିଲ, ତମେ ଛୁଆ ଚର ଆଉ ଆଜି ସତ୍ୟବାନର ସବୁ ସେବା ବର୍ଚ୍ଚନ ସବୁ କରିବା, ତାଙ୍କ ପାଇଁ କରିବ ଭଲା କ'ଣ? ମୁଁ ବହିରେ ପାଇଲେ ଖାଇ ସତ୍ୟବାନ ସାବିତ୍ରୀକୁ ପୂଜା ଯେ କରିଲେ, ସାବିତ୍ରୀକୁ ପୂଜା କରିଲେ ହେଲେ ଖାଇଛି। ସ୍ୱାମୀ ହେଲା ଯହପରା ଦେବତା, ତାଙ୍କ ପାଇଁ ତୁମ ସକା ସୁନ୍ଦର ପିନ୍ଧୁଛ, କୋଉ ପାଇଁ? ସେଇ ସ୍ୱାମୀ ପାଇଁ ଆଜି ସେଇ ଦିନରେ ତୁମ ଝଗଡ଼ା ଆଦର କରୁଛ, ଛୁଆଟା ପାଇଁ, ଛୁଆଟା ପାଇଁ, ସମସ୍ତ ପାଇଁ ତମର। ଆଚ୍ଛା ନନା ମତେ କହ, ଏତେ କଥା ତ କହୁଛ, ମତେ ଖାଲି ଗୋଟେ କଥା କହ, ଆମେ ସ୍ୱାମୀ ପାଇଁ କରିବୁ ସାବିତ୍ରୀ, ଆମେ ସ୍ୱାମୀ ପାଇଁ କରିବୁ ଯୋଉ ଓଷା, ଆମେ କରିବୁ ଉପବାସ, ସ୍ୱାମୀ ଆମ ପାଇଁ କ'ଣ କରୁଛନ୍ତି? କ'ଣ କରୁଛନ୍ତି କହିଲ? ସବୁ କରୁଛନ୍ତି। କ'ଣ କରୁ? ଏ ତମ ଗୋଡ଼ ନଖ ପାଖରୁ ମୁଣ୍ଡ ଚୁଟି ଯାଇ, ଯାହା ପିନ୍ଧୁଛ, ଯାହା ଖାଉଛ, ଯାହା ସଜ ହେଉଛ, ସବୁ ପୁରା ସ୍ୱାମୀ ଦେଉଛି, ସେ ସ୍ୱାମୀ କ'ଣ ଦେଖା ହେଉନି? ଦେଉଛ, ତମେ କ'ଣ ଦେଉଛ ମୁଁ ଜାଣିପାରୁ, ତମ ପା ଦେଲା ଟାଇମ୍ରେ ଦେଇପାରୁନା, ଫେର ଦେବ 600 ଟଙ୍କା ମୋ ସ୍ୱାମୀ ଆଣିଛନ୍ତି, 6000 ଟଙ୍କା କିଏ ଆଣିଥିଲା? ସେ
ଯେଉଁ ଛଅ ଛଅ ହଜାର ହଉ କି ଛଅଶହ ହଉ ଛୁଣ ଛାଡ଼ ସେ କଥା ମୋର ଆଉ କିଛି କହିବାର ନାହିଁ ଭାଇନା, ତମେ ପୂଜା ଟିକେ ସାର, ଆମେ ଆମେ ଯିବୁ ଜିତିକି ମୁହଁ ମୋଡି ଦଉଛି ମୋ ସ୍ୱାମୀ କଣ ଖରାପ ପୂଜା କରିବିନି ମୁଁ ଚାରି ଜାଗା ମୋର ପୂଜା ଅଛି, ତମେ ଏମିତି ସ୍ୱାମୀଙ୍କ ପାଇଁ କଣ ମଙ୍ଗଳ ପାଇଁ ଚାହୁଁଛ ନା ଅମଙ୍ଗଳ ପାଇଁ ଚାହୁଁଛ? ଆ ଦେଖୁ ନା ନନା କେମିତି ମୁହଁଟାକୁ ମୋଡ଼ି ଦେଲା, ଯେ ତମେ ବାକି କ'ଣ ଚୁପିତ ଅସୁବିଧା କ'ଣ କିଛି ଜାଣିଛ? ମୁଁ ଏ ପୂଜା କରିବି ଭାଇନା ବହି ମତେ କଣ ବୋଲି ଆସେନି ନା କଣ? ହେଇ ଶୁଣ, ଏକ ଦିନେ ସତ୍ୟବାନ ବଣକୁ ଯେ ଗଲେ, ବଣରେ ଯାଇ ଗୋଟେ ଶାଳ ଗଛରେ ଚଢିଲେ, ଜଙ୍ଗଲରେ ଗଛ ଆଣୁ ଆଣୁ ଖରା ବହୁତ ଜୋରେ, ହେ ଭଗବାନ ହେ ଭଗବାନ, ଖାଲି ଗୋଟିଏ କଥା ମୁଁ କହିବି ଯେ 365 ଦିନରେ 364 ଦିନ ଯାକ ଆମେ ଟର୍ଚର ହେଇକି ଭାବୁ ଗୋଟେ ଦିନ ସାବିତ୍ରୀ ଆସିବ, ସେଇଦିନ ଆମେ ସ୍ୱାମୀମାନେ ପୂଜା ପାଇବୁ, ମାନେ ଯେମିତି ଫୁଲ ଝୁଲଣାରେ ଆମକୁ ବସେଇବେ, ଜୁଆରେବେ, କାନରେ ଫୁଲ ଗେଞ୍ଜିକି ଚାଉଳ ଫେଙ୍ଗିବେ, ମାନେ ଗୋଟେ ଆଳତୀ କରିବେ ନା? ଏବେ ଯାହା ଉପଲବ୍ଧି ହେଉଛି 365 ଦିନ ଯାକ ଆମେ ସତ୍ୟବାନ ସବୁବେଳେ ସାବିତ୍ରୀଙ୍କ ଦ୍ୱାରା ନିର୍ଯାତିତ ହବୁ। ମାଲୁ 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 ତମେ କହୁଛ, ମୁଁ ତାଙ୍କ ଗୋଡ ହାତ ତଳେ ଭାଇନା ଗୋଡ଼ତଳେ ପଡ଼ିଗଲୁ ଆମେ ଭାଇନା, ଟିକେ ରହିଯାଉ। ସ୍ତ୍ରୀ ଲୋକ କହିଲେ ନା ମୋର ଆହୁରି ପାଞ୍ଚ ଆଡ଼େ କାମ ଅଛି ନା, ତମେ ସବୁ ପୂଜା କରୁନ, ଏଇଠି ତମ ଶାଢ଼ୀ ଗହଣା ଦେଖିକି ତମେ ଗଡ଼ାପଡ଼ା ହେଇଗଲେଣି, ମୋର ଆହୁରି ପାଞ୍ଚ ଜଣ କଣ ଜଜ ମାନେ ହୁଡ଼ିବେ ଉଠିକି ପଳେଇ। ବ୍ରାହ୍ମଣ ଏମିତି ଉଦ୍ଧତ ହେବାଟା କଣ ଉଚିତ? ବ୍ରାହ୍ମଣ ଉଦ୍ଧତ ହେଲେ ଆଉ, ଆରେ ବ୍ରାହ୍ମଣଙ୍କର ଆହୁରି ପାଞ୍ଚଟା କାମ, ବ୍ରାହ୍ମଣ ଠିକ ପୂଜା କରେଇ ଦେଲେନି ମାନେ ଓହୋ। ମତେ ଖାଲି କୁହ, ଏଇଭଳିଆ ସାବିତ୍ରୀ ଯଦି ଆସିବ ସ୍ୱାମୀ ବାବଦକୁ ମନରେ ଟିକେ ବି ନିଷ୍ଠା ନାହିଁ, 364 ଦିନରେ ଯେତିକି ଅଭିଶାପ ଦିଅନ୍ତିନି ସେଇଦିନ ଯଦି ଟିକେ ଫଳ କମିଯିବ ସ୍ତ୍ରୀମାନେ କହିବେ, ଯଦି ଶାଢ଼ୀ ଟିକେ ଖରାପ ପଡ଼ିଗଲା ସ୍ତ୍ରୀମାନେ କହିବେ, ଉପାସ ଯଦି କରିବେ 8:30 ବେଳକୁ କହିବେ ଚାଲ ମନ୍ଦିରରୁ ପୂଜା କରିବେ, ଆରେ ଗୋଟେ ଉପାସ ଗୋଟେ ଦିନ କରିଛ, ଶାସ୍ତ୍ର କହୁଛି ଯେ ବର୍ଷରେ 2 ଦିନ ଉପାସ 2 ଦିନ ଅନିଦ୍ରା ରହିବା କଥା, ଦୀପାବଳି ଦିନ ଜାଗର ଦିନ ଅନିଦ୍ରା ରୁହ, ଆଉ ସବୁ ସେକ୍ଟରରେ ପାଠପଢ଼ା ପିଲା ସରସ୍ୱତୀ ପୂଜା ଗଣେଶ ପୂଜା ଉପାସ ରହିବ, ଦୋକାନ କରିଛ ସେ ଯଦି ଇଲେକ୍ଟ୍ରୋନିକ୍ସ ଦୋକାନ କରିଛ କି ଫିଟର ଦୋକାନ କରିଛ ବିଶ୍ୱକର୍ମା ପୂଜା ଦୁର୍ଗା ପୂଜା କରିବ, କି ଅଲଗା ଦୋକାନ କରିଛ ଦୀପାବଳି କରିବ ଦୁର୍ଗା ପୂଜା, ସମସ୍ତଙ୍କର 2 ଦିନ ଅଛି, ଲେଡ଼ିଜ୍ ମାନଙ୍କର ଅଛି ଗୋଟେ ସୁଧ ସାବର୍ତ୍ତ କରିବ କି ମାଣବସା କରିବ ଗୋଟେ ସାବିତ୍ରୀ କରିବ, ଏ 2ଟା ଦିନ ବି ତମେ ଟିକେ ଉପାସ ରହିବନି। ସ୍ୱାମୀ ବାବୁ ତୁମକୁ ରେସ୍ପେକ୍ଟ ନାହିଁ, ଛି ଛା ତୁ ତାକର, ମାନେ ମତେ ଆଜି ରାଗିକି କହିଲା ସପୁରୀଟା ପାଟିରେ ପୁରେଇଦେଇକି ମତେ ତାର କହିଲା, ଆଉ ସିଏ ବି ସାର୍ ଯେଉଁ ସାଇଜ୍ରେ ହେଇଛି ମତେ ଲାଗୁଛି ସପୁରୀ କଣ ଟୋଟାଲି ପଣସ ପୁରେଇ ଦବ ପାଟି। ନାଇଁ ଆମର ଠାକୁର ଆମେ ଘରେ କରି ଘରେ କେମିତି ତମେ ସମ୍ଭାଳୁଛୁ ଆମେ ପାରୁନାହୁଁ। ସେଇଠି ମନ୍ଦିରରେ ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ବସିଥିଲେ, ତାଙ୍କ ଭିତରେ ଭାରି ଭଲ, ତା ମାନେ ସ୍ତ୍ରୀ ଟୋଟାଲି ଉପାସ କରୁନାହିଁ, ସିଏ ତାର ଖାଉଛି ସ୍ୱାମୀ କହିଲା ତା ନାଇଁ ମୁଁ କରିବି, ସିଏ ତାଙ୍କର ଗୋଟେ ଭଲ ପାଇବା। ଆଚ୍ଛା, ତାପରେ ଆପଣ ବି କହୁଛନ୍ତି ଆପଣ ଭଲରେ ଅଛନ୍ତି, ଇଏ କହୁଛନ୍ତି ତାଙ୍କର ଭଲରେ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ କଳିକଜିଆ ରହେ, ମତେ ଲାଗୁଛି ଆମେ ଟିକେ ଅଧିକା ମୁହଁ ବଡ଼ା କରିଦେଇଛୁ ଆଉ, ଆମ ଘରେ ଆମେ ଦେଇନୁ, ତେଣୁ ଆମେ ଏନ୍ଜୟ କରୁଛୁ, ଯେହେତୁ ଆଜି ଛୁଟି ଦିନ ଆମେ ଏନ୍ଜୟ କଲୁ, କିନ୍ତୁ ଇଏ ଗୋଟିଏ ଅନ୍ତର, ଅନ୍ତର ନୁହେଁ ସାର, ମିଶାଣ କେମିତି ବାହା ହେଲେ କଣ ଲାଭ ହୁଏ ମତେ କହିଲେ? ବାହାହେଲେ ଘରକୁ ଘର ସୁନ୍ଦରିଆ ବୋହୁଟେ ଆସିବ, କାହିଁକି ବାହା ହବ? ପିଲା ଛୁଆ ହୋଟେଲରେ ଖାଉଥିବୁ ଘରେ ଖାଇବୁ, ପୋଡ଼ା ତେଲରେ ଖାଉଥିବୁ ଘରେ ଖାଇବୁ, ପିଲା ଛୁଆ କେଡ଼େ ସୁନ୍ଦର ହେବେ, ବାସ ଏଇ ଖୁସିରେ ମୁଁ ବି ବାହା ହେଇଛି। ତାପରେ ତାପରେ ତମେ ଗୋଟେ ବସିକି ଗୋଟେ ଆରାମରେ ଏଇଠି ବସିକି ଖଟି ଖାଉ, ଖଟିକି ଚା ପିଉଥିବ, ଏଇଠି ବସିକି ଗପସପ ଚାଲିଥିବ, ତମେ ବସିଥିବ। ମୁଁ ତ ସେଇଆ କରୁଛି, ନକ୍ଷତ୍ର ଦୋକାନ ଆଗରେ ବସିକି ଚା ପିଉଛି, ଆପଣମାନଙ୍କ ସହିତ ଖଟି କରୁଛି, ଆପଣ ଏତେ ଟେନସନ୍ ନେଇ ଭାଗ୍ୟକୁ ଶୋଧି ସ୍ତ୍ରୀ ଠାରୁ ଗାଳି ଖାଇ ଫାଇନାଲି ଯୋଉଟା ଆପଣ କହିଲେ ସେଇଟା ତ ମୁଁ କରୁଛି। ମୁଁ ବାହା ହେଇକି ଲାଭଟା କ'ଣ? ଏଇଟା ବାହାଟା।